ଜୟ ଜଗନ୍ନାଥ ସାଙ୍ଗମାନେ, ଜୁନା ଗାର୍ଡେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ମନ୍ଦାର ଗଛ କିପରି ଲଗାଇବା ସେହି ବିଷୟରେ କହିବି। କିଛି ମନ୍ଦାର ଚାରା ନୂଆ ଲଗାଇବା କିପରି ଦେଖେଇବି ଏବଂ ଗୋଟିଏ ମନ୍ଦାର ଗଛର ରୁଟ୍ ବାଉଣ୍ଡ ହୋଇଯାଇଛି, ତାକୁ ଆମେ ରୁଟ୍ ବାହାର କରି ଅନ୍ୟ ଏକ ଜାଗାରେ ଲଗାଇବା, ତାହା ମଧ୍ୟ କିପରି ଲଗାଇଲି ତାକୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କିପରି ମୁଁ ମନ୍ଦାର ଗଛ ଲଗାଉଛି। କିଛି ଶୁଖିଲା ପତ୍ର ନେଇ ସେଇ ଗ୍ରୋ ବ୍ୟାଗରେ ରଖିଦେବା। ଏବେ ଦେଖନ୍ତୁ ସବୁ ଜାଗାରେ ଅଧା ଅଧା ଲେଖାଏଁ ପତ୍ର ରଖିଦେଲି। ତାପରେ ମାଟି ପ୍ରସ୍ତୁତ କରିବା। 70% ମାଟି, 20% ଗୋବର ଖତ ଓ 10% ପାଉଁଶକୁ ଦେଇ ଭଲ ଭାବରେ ମିଶାଇ କରି ରଖିବା। ତାପରେ ସେଇ ପତ୍ର ଭରି କରି ରଖିଥିବା ଜାଗାରେ ମାଟି ଦେବା। ଏହିଭଳି ଭାବରେ ମାଟିକୁ ଦେଇ ଟିକେ ସାଇଜ୍ କରି ରଖିବା। ଏଥର ଆସନ୍ତୁ ଦେଖିବା ଯେଉଁ ମନ୍ଦାର ଗଛଟିର ରୁଟ୍ ବାଉଣ୍ଡ ହୋଇଯାଇଛି ମୁଁ କିପରି ଚେରକୁ କାଟୁଛି। ଦେଖନ୍ତୁ ଏହିଭଳି ହାଲକା ହାଲକା ଚେର କାଟିଦେବ। ସାଇଡ଼ରୁ କିଛି କିଛି ମାଟି ମଧ୍ୟ କାଢ଼ିଦେବା। ଏହିଭଳି ଦେଖାଯାଉଛି କେତେ ଚେର ହୋଇଯାଇଛି। ଏତେ ଚେର ଲାଗି ଗଛଟିରେ ଭଲ ଫୁଲ ଆଉ ଆଗ ଭଳି ଫୁଟୁନି। ତାପରେ ଗ୍ରୋ ବ୍ୟାଗ୍ ଭିତରେ ରଖି ଚାରିପଟୁ ମାଟି ଦେଇଦେବା। ଏବେ ଚାଲନ୍ତୁ ଦେଖିବା ଅନ୍ୟ ଗଛ ଗୁଡ଼ିକୁ କିପରି ଲଗାଇବି। ସବୁ ଜାଗାରେ ମାଟି ଦେଇଦେବା। ଦେଖନ୍ତୁ 2 ମାସ ତଳେ ଡାଳ କାଟି କରି ଲଗାଇଥିଲି ଲାଲ ଥୋପା ମନ୍ଦାରର ଡାଳକୁ। ଦେଖନ୍ତୁ କିପରି ଚେର ଆସିଛି। ତାପରେ ସେହି ବାଲ୍ଟିରେ ଲଗାଇଦେବା ଏବଂ କିଛି ମାଟି ଚାରିପାଖରେ ଦେଇଦେବା। ଏବେ ଆଉ ଗୋଟିଏ ପିଚ୍ କଲର୍ ମନ୍ଦାର ଡାଳକୁ ଲଗାଇଲି। ଏଥିରେ ମଧ୍ୟ ଭଲ ଭାବରେ ଚେର ଆସିଛି। ତାକୁ ସେହି ବାଲ୍ଟିରେ ଲଗାଇଦେବା। ଏବେ ଦେଖନ୍ତୁ ଭଲ ଭାବରେ 4ଟି ଯାକ ମନ୍ଦାର ଗଛକୁ ଲଗାଇଦେଲି। ତାପରେ ପାଣି ଦେଇ 3ରୁ 4 ଦିନ ଯାଏଁ ଛାଇରେ ରଖିବା। ତାପରେ ଆଣି ଅଳ୍ପ ଖରା ଆଉ ଅଳ୍ପ ଛାଇ ପଡ଼ୁଥିବା ଜାଗାରେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ରଖିଦେବା। ଯେତେବେଳେ ସମ୍ପୂର୍ଣ୍ଣ ଚେର ଧରିଯିବ ତାପରେ ତାକୁ ଆଣି ଆମେ ଖରାରେ ରଖିଦେବା। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।